ବାପା, ଗୋଟିଏ କଥା କୁହନ୍ତୁ, ପରମେଶ୍ୱର ଆମ ସହ କଥାବାର୍ତ୍ତା କେମିତି କରନ୍ତି? ହଁ, ଆସ। ଲୀଳା, ରୂପା, ମାୟା, ତୁ ବି ଆସ, ବସ, ଆସ। ଗୋପୀ ପଚାରୁଛି, ପ୍ରଭୁ ଆମ ସହ କିପରି କଥାବାର୍ତ୍ତା କରନ୍ତି? ତେବେ ତାଙ୍କ ପାଖରେ ଅନେକ ଉପାୟ ଅଛି, ଯେପରିକି ସିନେମାରେ ମଧ୍ୟ ଦେଖାଇଥିଲେ, ସତ୍ୟ କଥା ଏବଂ କାହାଣୀ ଦ୍ୱାରା, ଧାର୍ମିକ କଥା ଦ୍ୱାରା, ଯାହା ଏକ ବଡ଼ ପୁସ୍ତକରେ ବା ଗ୍ରନ୍ଥରେ ଲେଖାଯାଇଅଛି। ସେଗୁଡ଼ିକୁ ପଢ଼ିଲେ ମନେହୁଏ ସତେ ଯେପରି ପ୍ରଭୁ ସ୍ୱୟଂ ଶୁଣାଉଛନ୍ତି। ଗୋଟିଏ ଗୋଟିଏ ଶବ୍ଦରେ ଏତେ ସତ୍ୟତା ଅଛି, ତାଙ୍କର ଅଜଣା ଶକ୍ତିର ଅନୁଭବ ଆମକୁ ହୁଏ। କେଉଁ ଶକ୍ତି ବାପା? ଆଶ୍ଚର୍ଯ୍ୟ କଥା, ଏତେ ବଡ଼ ବିଶ୍ୱ, ଏତେ ବଡ଼ ପୃଥିବୀ ତିଆରି ହେଇଗଲା, ଉଚ୍ଚ ଉଚ୍ଚ ପର୍ବତ ଆଉ ଗଭୀର ଗଭୀର ସମୁଦ୍ର, କେମିତି ଏସବୁ ହେଇଗଲେ? ରାତିରେ କୋଟି କୋଟି ତାରା ଚମକନ୍ତି, ନିଜ ତାପ ସହ ସୂର୍ଯ୍ୟ ଉଦୟ ହୁଏ, କେଉଁଠୁ? ତାହା ସେହି ପରମପିତା ପରମେଶ୍ୱରଙ୍କର ଶକ୍ତି। ଯୀଶୁଙ୍କ ପ୍ରତ୍ୟେକ କଥାରେ, ପ୍ରତ୍ୟେକ ବାଣୀରେ ସେହି ଶକ୍ତି ଅଛି। ମନେ ପକାଅ, ତେଣୁକରି ଜନ୍ମରୁ ଖଞ୍ଜ ସେହି ବ୍ୟକ୍ତିକୁ ଯୀଶୁ କହିଲେ, ଉଠି ଚାଲ। ହଁ, ଆଉ ସେ ଉଠି ଚାଲିଲା। ଏହା ହିଁ ସେହି ଶକ୍ତି। ସେହି ପୁସ୍ତକର ପ୍ରତ୍ୟେକ ଶବ୍ଦରେ, ପ୍ରତ୍ୟେକ ଅକ୍ଷରରେ ଆମ ଶରୀର କିପରି ବଞ୍ଚେ, ଆତ୍ମା କିପରି ବଞ୍ଚେ, ସବୁ କିଛି ଲେଖା ଅଛି। ଥରେ ଏ ସମସ୍ତ କଥା ଲୋକମାନେ ବୁଝିପାରିଲେ ଜଗତରୁ ଡର ନାମକ ଜିନିଷ ଶେଷ ହୋଇଯିବ। ସେଥିରେ ଲେଖା ଅଛି, ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ପରମେଶ୍ୱରଙ୍କ ରଜ୍ଜୁରେ ବନ୍ଧା ହୋଇଛୁ। ଆମକୁ କେହି କେବେ ଅଲଗା କରିପାରିବ ନାହିଁ। ମୃତ୍ୟୁ ହେଉ, ରୋଗ ହେଉ, ଦୁଃଖ କଷ୍ଟ ହେଉ, ସେହି ରଜ୍ଜୁ ସର୍ବଦା ଆମକୁ ଧରି ରଖେ। ଠିକ କଥା, କିନ୍ତୁ ବଡ଼ କଷ୍ଟକର ହୁଏ ଧର୍ମ ଏବଂ ଭକ୍ତିର ପଥରେ ଚାଲିବା। ସୁଖ ଆଉ ଦୁଃଖ, ଭଲ ଏବଂ ମନ୍ଦ ସର୍ବଦା ଏକା ସାଥିରେ ଚାଲନ୍ତି, କିନ୍ତୁ ଦୁଃଖ ଏବଂ ମନ୍ଦତାର ରଙ୍ଗ ସାମ୍ନାରେ ସୁଖ ଏବଂ ମଙ୍ଗଳ ଫିକା ହୋଇଯାନ୍ତି। ଗୋଟିଏ ପାଖରେ ପିଲା ଜନ୍ମ ହେଲେ ଖୁସି ଆସେ, ତ ଅନ୍ୟ ପାଖରେ ବୟୋବୃଦ୍ଧମାନଙ୍କ ମରଣ ଦୁଃଖ ଦିଏ। ଚାରିଆଡ଼େ ଅସୁବିଧା, ବ୍ୟସ୍ତତା, ବେମାରୀ, ଅଶ୍ରୁ ଅଧିକତର ଏଇଆ ଦେଖାଯାଉଛି। ତୋର ଏପରି କହିବାଟା ଠିକ୍, କିନ୍ତୁ ପରମେଶ୍ୱର ପ୍ରତି ଅବସରରେ ଆମକୁ ସମ୍ଭାଳନ୍ତି। ଯୀଶୁ କହିଛନ୍ତି ଯେ ପରମେଶ୍ୱରଙ୍କୁ ସତ୍ୟ ମନ ଓ ଆତ୍ମା ସହ ପ୍ରେମ କର, ତୁମେ ତାଙ୍କର ଓ ସେ ତୁମର। ଆଉ ହଁ, ଏହା ମଧ୍ୟ କହିଛନ୍ତି ଯେ ତୁମେ ନିଜକୁ ଯେତେ ପ୍ରେମ କରୁଛ, ସେତିକି ପ୍ରେମ ନିଜ ପ୍ରତିବାସୀଙ୍କୁ କିମ୍ବା ପାଖ ଲୋକଙ୍କୁ କର। ପ୍ରେମ କରି ଦେଖ, ଯଦି ଏତିକି କରିପାରିବ ତେବେ ଦେଖିବ ଗାଁର ରୂପରେଖ ବଦଳିଯିବ। ସର୍ବପ୍ରଥମେ ପଞ୍ଚାୟତର ଲୋକମାନଙ୍କ ହୃଦୟ ବଦଳିବା ଆବଶ୍ୟକ। ଯୀଶୁ ମଧ୍ୟ ଏଇଆ ଚାହୁଁଥିଲେ ଯେ ସର୍ବପ୍ରଥମେ ସେମାନଙ୍କ ମନ ବଦଳୁ। ଏମିତି ବି ବାପା, ଏହାର ମାନେ କ'ଣ ଯେ ଯେତିକି ପ୍ରେମ ନିଜକୁ କରୁଛ ସେତିକି ପ୍ରେମ ନିଜ ପ୍ରତିବାସୀକି ମଧ୍ୟ କର? ଏହାର ମାନେ ତ ଅତି ସରଳ। ମନୁଷ୍ୟ ନିଜ ପାଇଁ ସବୁ କିଛି ଚାହେଁ, ଆଖପାଖର ଲୋକଙ୍କ ପାଇଁ ଚାହିଁବା ଉଚିତ। ନିଜେ ନିଜକୁ ବଡ଼ କିମ୍ବା ସୁଖୀ କରିବା ଦ୍ୱାରା କ'ଣ ହେବ? କହିବା ଶୁଣିବା ପାଇଁ ତ ଏ କଥା ଭଲ ଲାଗୁଛି ବାପା, ଯେମିତି ସ୍ୱର୍ଗ ଧରିତ୍ରୀ ଉପରେ ଓହ୍ଲେଇ ଆସିଛି। ହେଲେ ମନୁଷ୍ୟର ପ୍ରକୃତି କେଉଁଠି ବଦଳୁଛି? ମୋର ମନେ ଅଛି ଗୋପୀ, ଯୀଶୁ ମଧ୍ୟ କିଛି ଏହିପରି କହିଥିଲେ, ଅନେକ ଫୁଟନ୍ତା ଫୁଲଗୁଡ଼ିକୁ ମନେ ପକାଅ, ସେଗୁଡ଼ିକ ଖାଲି ସୁବାସ ବାଣ୍ଟନ୍ତି। ସେମାନେ ଏକଥାକୁ ଖାତିର କରନ୍ତି ନାହିଁ ଯେ କିପରି ଦେଖାଯାଉଛନ୍ତି, ଏକଥାକୁ ଖାତିର କରନ୍ତି ନାହିଁ ଯେ କ'ଣ ଖାଇବେ, କ'ଣ ପିଇବେ। ସେହି ପରମେଶ୍ୱର ତାଙ୍କୁ ଗଢ଼ିଛନ୍ତି, ପାଳିଛନ୍ତି, ଆଉ ସେମାନେ ଖାଲି ନିଜ ରଙ୍ଗ ବିଚ୍ଛୁରିତ କରନ୍ତି। ଏପରି କଥା କୁହନ୍ତୁନି ବାପା, ମୋର ଆମ କ୍ଷେତ କଥା ମନେ ପଡୁଛି। ଏହାର ଚିନ୍ତା ଆମକୁ କରିବାକୁ ପଡ଼ିବନି ରେ। ନିଜକୁ ଏହି ପ୍ରଶ୍ନ ପଚାରି ଦେଖ, ଏସବୁ ସୌନ୍ଦର୍ଯ୍ୟ, ଏହି ବହି ଯାଉଥିବା ନଦୀ, ଏହି ଉଚ୍ଚ ଉଚ୍ଚ ପାହାଡ଼, ଏ ସବୁଜିମା, ଗଛ ଲତା, ସୁବାସିତ ଫୁଲ, ଯାହା ସବୁ ଆମକୁ ଘେରି ରହିଛନ୍ତି, ଏସବୁକୁ ଦେଖିକରି ମନେ ହେଉନାହିଁ କି ପ୍ରଭୁ ଆମର ପ୍ରତି କେତେ ଧ୍ୟାନ ଦେଉଛନ୍ତି, ଆମ ପାଇଁ ଚିନ୍ତା କରୁଛନ୍ତି। ଯଦି ଏକଥା ବୁଝିପାରୁଛୁ ତେବେ ବୁଝିବୁ ସେ ଆମ ପ୍ରତି ସେହି ଫୁଲଙ୍କ ଠାରୁ ଅଧିକ ଧ୍ୟାନ ରଖନ୍ତି ଯାହା ଫୁଟି ଶୁଖି ଝଡ଼ି ପଡ଼ନ୍ତି। ଏହି ଆକାଶରେ ଉଡ଼ୁଥିବା ପକ୍ଷୀଙ୍କ ଠାରୁ ମଧ୍ୟ ସେ ଆମକୁ ବହୁତ ଅଧିକ ପ୍ରେମ କରନ୍ତି। ଏମାନଙ୍କ ଉଦାହରଣ ଶୁଣିନୁ କି ଯାହା ଯୀଶୁ ଦେଇଥିଲେ? ତୁମେ ବଞ୍ଚିବା ନିମନ୍ତେ କ'ଣ ଖାଇବ, ତୁମ ଶରୀର ନିମନ୍ତେ କ'ଣ ପିନ୍ଧିବ ଚିନ୍ତା କର ନାହିଁ, କାରଣ ଜୀବନ ଖାଦ୍ୟ ଅପେକ୍ଷା ଅଧିକ ଆଉ ଶରୀର ବସ୍ତ୍ର ଅପେକ୍ଷା ଅଧିକ। ପକ୍ଷୀମାନଙ୍କୁ ଦେଖ, ସେମାନେ ବୁଣନ୍ତି ନାହିଁ କି କାଟନ୍ତି ନାହିଁ, ଭଣ୍ଡାର ଘର ନାହିଁ କି ଖଳା ନାହିଁ, ତଥାପି ଈଶ୍ୱର ସେମାନଙ୍କୁ ଆହାର ଦିଅନ୍ତି। ଆଉ ତୁମେମାନେ ପକ୍ଷୀମାନଙ୍କ ଅପେକ୍ଷା କେତେ ଶ୍ରେଷ୍ଠ ନୁହଁ? ତୁମମାନଙ୍କ ମଧ୍ୟରୁ କିଏ ବ୍ୟସ୍ତ ହୋଇ ଜୀବନର ପରମୟ ଦଣ୍ଡ ବୃଦ୍ଧି କରିପାରେ? ଯଦି ତୁମେ ଏପରି ଛୋଟ ବିଷୟ କରି ନପାର, ତେବେ ଅନ୍ୟ ବିଷୟ ପାଇଁ କାହିଁକି ବ୍ୟସ୍ତ? ଫୁଲଗୁଡ଼ିକୁ ଦେଖ, ସେମାନେ କିପରି ବଢ଼ନ୍ତି। ସେମାନେ ପରିଶ୍ରମ କରନ୍ତି ନାହିଁ ବା ବୁଣନ୍ତି ନାହିଁ, ତଥାପି ସଲୋମନ ତାହାଙ୍କ ସମସ୍ତ ଗୌରବରେ ଏଗୁଡ଼ିକ ମଧ୍ୟରୁ ଗୋଟିଏ ସୁଦ୍ଧା ଭୂଷିତ ନଥିଲେ। ଯଦି ଈଶ୍ୱର କ୍ଷେତର ଘାସ ଆଜି ଯାହା ଅଛି ଆଉ କାଲି ଅଗ୍ନିରେ ପକାଇ ଦିଆଯିବ ତାକୁ ଏପରି ଭୂଷଣ ଦିଅନ୍ତି, ତେବେ କେତେ ଅଧିକ ନିଶ୍ଚିତ ଭାବେ ସେ ତମକୁ ବସ୍ତ୍ର ନ ଦେବେ। ଏହି ବାକ୍ୟ ଗୁଡ଼ିକରେ ପରମେଶ୍ୱରଙ୍କର କଥା ଅଛି। ଏସବୁ ଶବ୍ଦ ନୁହନ୍ତି, ବରଂ ଜୀବନ ବଞ୍ଚିବାର ଉପାୟ। ଏଗୁଡ଼ିକୁ କେବଳ ସ୍ୱୀକାର କରିବା କିମ୍ବା ବୁଝିବା ଯଥେଷ୍ଟ ନୁହେଁ, ବରଂ ନିଜ ନିଜ ଜୀବନରେ ପ୍ରୟୋଗ କରିବା ଆବଶ୍ୟକ।